ଆଜିର ଭିଡିଓରେ ଆମେ ଆପଣମାନଙ୍କୁ ଜଣେଇବୁ ଏହି ସ୍ୱଭାବର ସ୍ତ୍ରୀମାନେ ନିଜ ସ୍ୱାମୀଙ୍କୁ କେବେ ବି ଖୋଜି କରିପାରନ୍ତି ନାହିଁ। ତ ବନ୍ଧୁମାନେ, ଆଜି ଆମେ ଆପଣମାନଙ୍କୁ ଜଣେଇବୁ ବା ଜଣେଇବାକୁ ଯାଉଛୁ ମହିଳାମାନଙ୍କ କେଉଁ ସ୍ୱଭାବର ହୋଇଥାନ୍ତି ଓ କେତେ ପ୍ରକାର ହୋଇଥାନ୍ତି, ଆଉ ସେଗୁଡ଼ିକ କ'ଣ କ'ଣ, ସେହି ମହିଳାମାନଙ୍କୁ କିଛି ଖରାପ ଗୁଣ ବିଷୟରେ ଆମେ ଆପଣଙ୍କୁ ଜଣେଇବୁ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଗ୍ରହମାନଙ୍କର ଚଳତି ଗତି ଏବଂ ଅବଧିକୁ ଦେଖି ବ୍ୟକ୍ତିର ଆଗତ ଭବିଷ୍ୟତ ବିଷୟରେ ସୂଚନା ମିଳିଥାଏ। ତ ସେହି ଜ୍ୟୋତିଷ ଶାସ୍ତ୍ରରେ ପୁରୁଷ ଓ ମହିଳାମାନେ କେତେ ପ୍ରକାର ହୋଇଥାନ୍ତି ତାହା ମଧ୍ୟ ସୂଚନା ଦିଆଯାଇଛି। ଆଜି ଆମେ ଏମିତି କିଛି ମହିଳାମାନଙ୍କ ବିଷୟରେ ଜଣାଇବାକୁ ଯାଉଛୁ ଯାହା ଆପଣ କେବେ ବି ଜାଣିନଥିବେ। ତେବେ ଆସନ୍ତୁ ଜାଣିବା। ପ୍ରଥମ ହେଉଛି ଚିତ୍ରଣୀ ସ୍ତ୍ରୀ। ଏମାନଙ୍କ ଆଖି ବହୁତ ସୁନ୍ଦର ହୋଇଥାଏ। ଏମାନେ ବହୁତ ଚଞ୍ଚଳ ପ୍ରକୃତିର ହୋଇଥାନ୍ତି। ଏହି ମହିଳାମାନଙ୍କୁ ସଙ୍ଗୀତ, ନାଟକ ଓ ବିଭିନ୍ନ ପ୍ରକାର ଜିନିଷରେ ରୁଚି ହୋଇଥାଏ। ଏମାନେ ସଜେଇ ହେବାକୁ ବହୁତ ପସନ୍ଦ କରିଥାନ୍ତି। ଏମାନଙ୍କର ଧାର୍ମିକ କାର୍ଯ୍ୟରେ ବହୁତ ରୁଚି ରହିଥାଏ। ଏମାନେ ବହୁତ ବୁଦ୍ଧିମତୀ ହୋଇଥାନ୍ତି। ତାପରେ ଆସୁଛି ମୃଗୁଣୀ ସ୍ତ୍ରୀ। ଏମାନଙ୍କ ବୟସ ସୀମା ଦେଖି ମପା ହେଇପାରିବ ନାହିଁ। ଏମାନେ ଛୋଟ ଯୁବତୀଙ୍କ ପରି ଦେଖିବାକୁ ହୋଇଥାନ୍ତି। ଏମାନଙ୍କର ଆଖି ବଡ଼ ବଡ଼ ହୋଇଥାଏ। ଏମାନଙ୍କ ହାତ ଗୋଡ଼ ଛୋଟ ଛୋଟ ହୋଇଥାଏ। ଏମାନେ ବହୁତ କଟୁ ଶବ୍ଦ ବ୍ୟବହାର କରିଥାନ୍ତି। ଏମାନଙ୍କୁ ନିଜ ସ୍ୱାମୀଠାରୁ ପରପୁରୁଷ ଭଲ ଲାଗନ୍ତି। ତାପରେ ଆସୁଛି ପଦ୍ମିନୀ ସ୍ତ୍ରୀ। ଏମାନେ ବହୁତ ସୁନ୍ଦର ଏବଂ ଆକର୍ଷକ ହୋଇଥାନ୍ତି। ଏମାନଙ୍କ ଆଖି ବହୁତ ବଡ଼ ବଡ଼ ହୋଇଥାଏ। ଏମାନଙ୍କୁ ସମାଜରେ ବହୁତ ପ୍ରଶଂସା ମିଳିଥାଏ। ଏମାନେ ସମସ୍ତଙ୍କ ସହିତ ମିଳିମିଶି ଚଳନ୍ତି। କହିବାକୁ ଗଲେ ଏମାନେ ନିଜର ଗୁଣ ପାଇଁ ପ୍ରିୟ ହୋଇଥାନ୍ତି। ତାପରେ ସୁଖିନୀ ସ୍ତ୍ରୀ। ଏମାନେ ଦେଖିବାକୁ ପ୍ରାୟତଃ ସିଧା ସାଧା ହୋଇଥାନ୍ତି। ଏମାନଙ୍କର ଉଚ୍ଚତା ସାଧାରଣ ହୋଇଥାଏ। ଏମାନେ ବେଶୀ ଡେଙ୍ଗା ନୁହନ୍ତି କି ବେଶୀ ଗେଡ଼ା ନୁହନ୍ତି। ଏମାନଙ୍କର ନାକ ମୋଟା ବା ଲମ୍ବା ହୋଇଥାଏ। ଏମାନେ ସବୁବେଳେ ନିଜ ସ୍ୱାମୀ ଉପରେ ରାଗିଥାନ୍ତି। ଏମାନେ ନିଜ ପରିବାର ସହିତ ସମୟ ଅତିବାହିତ କରିବାକୁ ପସନ୍ଦ କରନ୍ତି ନାହିଁ। ଏମାନେ ସମସ୍ତଙ୍କୁ ଦ୍ୱାରପତ୍ର ବୋଲି ଭାବିଥାନ୍ତି। ଏମାନଙ୍କ ଜୀବନ ସୀମା ବହୁତ ଲମ୍ବା ହୋଇଥାଏ। ଏମାନଙ୍କ ଶେଷ ସମୟ ବହୁତ କଠିନ ଏବଂ କଷ୍ଟଦାୟକ ହୋଇଥାଏ। ତାପରେ ଆସୁଛି ହଂସିନୀ ସ୍ତ୍ରୀ। ଏଇମାନେ ବହୁତ ଗୋରା, ମୋଟା, ଅଳସୁଆ ହୋଇଥାନ୍ତି। ଏମାନେ ବହୁତ ସୁନ୍ଦର ପୁରୁଷଙ୍କୁ ବିବାହ କରିଥାନ୍ତି। ଏମାନଙ୍କର ପ୍ରାୟତଃ ପୁତ୍ର ସନ୍ତାନ ପ୍ରାପ୍ତି ହୋଇଥାଏ। ଏମାନେ ସମୟ ଅନୁସାରେ ନିଜେ ପରିବର୍ତ୍ତନ ହୋଇଥାନ୍ତି। ଏମାନେ ଅଳସୁଆପଣ ପାଇଁ ସବୁବେଳେ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆପଣଙ୍କ ପ୍ରିୟଜନ ପାଖକୁ ସେୟାର କରନ୍ତୁ। ଚ୍ୟାନେଲ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ କରିବାକୁ ଜମା ଭୁଲନ୍ତୁ ନାହିଁ। ସେ ପର୍ଯ୍ୟନ୍ତ ରହୁଛି, ପୁଣି ଦେଖାହବ ନୂଆ ଏକ ଭିଡ଼ିଓ ନେଇ। ଜୟ ଜଗନ୍ନାଥ।